ଖାଇଛି ରେ ପୁଅ? ଢୁଙ୍କ ଖାଇଛୁ ଢୁଙ୍କ, ଢୁଙ୍କ ଖାଇନୁ? ଢୁଙ୍କ କଣ ଖାଇବ? ଆଉ ଟିକୁଣ୍ଡିଆ ହବା? ଆଉ ତଳ ଫଳ ଖାଇଛୁ? ତଳ ଫଳ? ତଳ ଫଳ ବୋଲେ କଣ ରେ? ତଳେ ଯୋଉ ଫଳୁନି କିରେ, ମୂଳା ଆଳୁ ସାକର କନ୍ଦା କନ୍ଧୁଳ, ଏଇଟା ହଉଛି ତଳେ ଯୋଉ ଫଳୁଛି ତଳ ଫଳ, ଭୂମି ତଳେ ଯୋଉଟା ଫଳୁଛି ସେଇଟା ତଳ ଫଳ। ଆଉ ଚିପା ଫଳ ଖାଇଛୁ? କଣ ଚିପା ଫଳ ରେ? ସେଇଟା କଣ? ଭୁଇଁଚଣାଟା ଚେପିଲେ ମଞ୍ଜିଟା କାଢି ଖାଉ ନା? ଓ, ଭୁଇଁଚଣାଟା ଚିପା ଫଳ। ଆଉ ମନ୍ଥା ଫଳ ଖାଇଛୁ? କଣ ମନ୍ଥା ଫଳ? ଲେମ୍ବୁଟା ମନ୍ଥିଲେ ତ ଦୌଡ଼ଟା ବାହାରିଲେ ଖାଇବୁ, ସେଇଟା ମନ୍ଥା ଫଳ। ହଁ, ବଡ଼ରେ ବୁଲୁଛୁ ତା କିଛି ଖାଇନୁ? ଫଳ ବୋଇଲେ ଇଏ ଧାନୀ ଆଗରେ ଶୋଇ ପଡିଲୁ ବୋଲି ପାସୱାର୍ଡ ଦେଇଛି ସବୁ। ଫଳ ଖାଇଲା ବେଳୁ ଖାଇ ଖାଇଲା ବେଳୁ ଖାଇଦେଲା ବେ ମନେ ପଡ଼ୁନି କି ବାବୁ? ବସ ବସ ବସ, ଏ ଫଳ ତମକୁ କୋଉଠି ପ୍ରାପ୍ତ ହେଇଥିଲା କହିବି? ମାମୁଁ କହିବ। ବସ ବସ ମାମୁଁ। ବାବୁ ବର୍ତ୍ତମାନ ଟିକେ ମା ଗ୍ରାମ ଦେବତୀ ମୋ ଦେହକୁ ଆସିବେ, ପିଲେ ଟିକେ ହରିବୋଲ ପକେଇବ। ମହାପୁର ମନ୍ଦିରକୁ ଯିବି, କପାଟ ଖୋଲି ଦଉ, ମାଙ୍କର ମନ୍ଦିର କବାଟ ଖୋଲିବି, ସେ ଭିତରକୁ ଯିବି, ଝୁଣା ମୁଠାଟେ ମାରିବି, ମା ବୋଲୁ ବୋଲେ ବିଳି ବିଳି କିରି ଭିତରୁ ହାରିବ। ଏ ପୁଅ, ମା ହେଲେ ଜଗତର ଜନନୀ, ଆଉ କିସ ଭକ୍ତର ଭଗବାନ। ଆରେ ଭକ୍ତ ଡାକିଲେ ତ ଭଗବାନ ଶୁଣିବେ, ମତେ ନ ଡାକିଲେ ତତେ କାଣ କରିବି? ଭକ୍ତର ଭାବରେ ଭଗବାନ ବନ୍ଧାରେ। ଏ ବାବୁ, ଆମେ ଧୂପ ଦୀପ ନୈବେଦ୍ୟ ନଡ଼ିଆ କଦଳୀ ଅଙ୍ଗୁର ଆପଲ ନେଉଛନ୍ତି, ଆଜ୍ଞା ଏଥିରେ କଣ ଭଗବାନ ସନ୍ତୁଷ୍ଟ ହେବେ? ଏଟା ଭଗବାନ ଖାଉଛି କି? ଆମ ପାଇଁ ତ ଆମେ ନଉଛନ୍ତି। ଆରେ ଭଗବାନ ଆମେ ଖାଇବା ପାଇଁ ସେଟା କରିଛନ୍ତି? ଆରେ ଭଗବାନ ଯଦି ଖାଆନ୍ତେ କିଏ ଦିଅନ୍ତେ କିରେ? କିଛି ନାହିଁ, ନଡ଼ିଆ ହେଲେ ଆମକୁ ଆମେ ଭଗବାନଙ୍କୁ କଣ ଦେଇ ସନ୍ତୁଷ୍ଟ କରିବା? ଭାବ, ଭକ୍ତର ଭାବରେ ଭଗବାନ ବନ୍ଧା। ତୁ ଭକ୍ତ ଜୀବନ ଯଦି ପୁଅ ଭାବରେ, ଆରେ ଭାବକୁ ନିକଟ ଭାବକୁ ଦୂର ଭାବରେ ଡାକିବୁ, ଆରେ ନିଶ୍ଚିତ ଭଗବାନ ତୋର ଭକ୍ତିରେ ବନ୍ଧା ହେଇଯିବେ। ଭାବିବା ଲୋକକୁ ପଚାର ବୈକୁଣ୍ଠ କେତେ ଦୂର। ହଁ, ତେଣୁ କରିରେ ପୁଅ ଆଜି ମୋର ମାଙ୍କୁ ବୋଧେ ଡାକିବି, ଡାକିବି ଡାକେ ଡାକେ ଡାକେ। ଆରେ ତତେ ଡାକିଲେ ତ ତୁ କରିବୁ ନା? ଛୁଆ କାନ୍ଦିଲେ ତ ମା କ୍ଷୀର ଦବ ନା? ନହେଲେ ତ ମୋ ପିଲା ଶୋଇଛି ବୋଲି ଆଜି ମୋର ମାଙ୍କୁ ବୋଧେ ଡାକିବି। ପୁଅକୁ ଡାକିଥିଲୁ? ପୁଅକୁ ଡାକିଥିଲି, ଏବେ ମାଙ୍କୁ ଡାକିବି। ଓ, ଯେମିତି ତାମ୍ବୁଟା ଧରିଲେ ଗାଈଟା ପଳେଇ ଆଉଛି, ତା ପଥରେ ଛଣ୍ଡୁଟା ହେଲେ ପଳେଇ ଆଉଛି ଧରେ। ତେଣୁ ଆଜି ମୋର ମାଙ୍କୁ ବୋଧେ ଡାକିବି, ଡାକେ ରସ ପଞ୍ଚକ। ହଁ, ଏ ପାଞ୍ଚଟା ଅକ୍ଷରରେ ଆଜି ମୋର ମାଙ୍କର ପାଞ୍ଚ ପଦ ନାମ ଧରି ଡାକିବି, ଡାକେ ମାମୁଁ, ଡାକେ ଡାକିବି, ଡାକେ ମାଲୋ ହୋଲୋ ମୋ ଦେହକୁ ଆଲୋ ମା ଯାଉଛି ରେ ପୁଅ, ହରିବୋଲ ପଗ ପିଲା ହରିବୋଲ।